এই যে ফটোটি দেখিল এই ভଉଣୀ ଜଣକ ତାଙ୍କ ବୟଫ୍ରେଣ୍ଡ ତାଙ୍କୁ ମାରିକି 60 ଖଣ୍ଡ କରିକି ଫ୍ରିଜ୍ରେ ପୁରେଇ ଦେଇଥିଲେ। ପରେ ମୁଁ ଜାଣିବାକୁ ପାଇଲି ଯେ ମାନେ ଏଥିରେ ସେ ଭଉଣୀ ଜଣକର ସବୁଠୁ ଅଧିକ ଭୁଲ ଥିଲା। ପୁଅ ଜଣକର ବି ଭୁଲ ଅଛି କିନ୍ତୁ ତାଠୁ ଅଧିକ 100 ଗୁଣା ଅଧିକ ଭୁଲ ସେ ଭଉଣୀଙ୍କର ଥିଲା। କାହିଁକି ଜାଣିଛ? କାହିଁକିନା ସେ ଭଉଣୀର ଗୋଟେ ସୁନ୍ଦର ପରିବାର ଥିଲା, ଗୋଟେ ଛୋଟ ପୁଅ ମଧ୍ୟ ଥିଲା, ତାଙ୍କ ସ୍ୱାମୀ ଥିଲେ। ତାଙ୍କୁ ସେ ଛାଡ଼ିକି ଗୋଟେ ଅଲଗା ପୁରୁଷକୁ ଭଲ ପାଇକି ତା ସହିତ ଅଲଗା ରୁମ୍ରେ ରହୁଥିଲେ। ମାନେ ପ୍ରଥମେ ଭାବ ଯେ ଗୋଟେ ଝିଅ ତା ଜୀବନରେ ପ୍ରଥମେ ଯାହାକୁ ବି ମ୍ୟାରେଜ୍ କରିବ ମଲା ଯାଏ ସିଏ ହିଁ କେବଳ ତାର। ଆଉ ମଝିରେ ଯେତେବେଳେ ତମ ଭିତରେ କିଛି ଛୋଟ ମୋଟ ଝଗଡ଼ା ହେଉଛି, କିଛି ବି ଡିଷ୍ଟର୍ବାନ୍ସ ହେଉଛି, ତାକୁ ଛାଡ଼ିକି ଯେଉଁ ଆଉ ଜଣେ ତୃତୀୟ ମଣିଷକୁ ଚଏସ୍ କରୁଛ, ଏଇଟା ସବୁଠୁ ବଡ଼ ପାପ ତମମାନେ କରୁଛ। ସେଥିପାଇଁ ସେ ଭଉଣୀ ଜଣକ ଏତେ ପାପ କଲେ, ତା ନିଜର ପାପର ଫଳ ତାଙ୍କୁ ନିଶ୍ଚୟ ମିଳିଛି। ଏଥିରେ ବି ସେ ପୁଅର ବି ମଧ୍ୟ ଭୁଲ ଅଛି। ଯେ ଯେତେ ବି ଦୋଷ କରୁ କାହାକୁ ଜୀବନରୁ ମାରନି, ତାକୁ ପଛେ ତା ନାଁରେ କେସ୍ ଦିଅ, ତାକୁ ତା